नमस्कार आमर स्वतंत्र उपस्थापना को स्वागत करुच्छी मु सनेता शिक्षा समाज ज्योति प्रतिटी मनीष को सठिक दिग्दर्शन देखाइबार शिक्षार भूमिका बेस अधिक शिक्षार विकास घटिले समाज विकास हेब तेणु शिक्षानुष्ठान गुड़िकर बेस गुरुत्व रही प्राथमिक शिक्षा छात्र छात्री मूल दुआ पड़ी था कलेज और विश्वविद्यालय पिला भविष्य नुआ आकार पाए सरकार उच्च शिक्षार विकास सर्वदा गुरुत्व दे आसुंच एथपाई कोटि कोटि टंका खर्च मध्य होउछि वास्तवरे आम कॉलेज रो स्थिति केमिति अछि पिलांको पाई कोन सुविधा रहिछि एवं केउठी कोन कोन समस्या रहिछि आम राज्यर विभिन्न कॉलेज रो शिक्षा व्यवस्था ओ भित्तिभूमि रो सुविधा असुविधा सबकु नै आमर एही स्वतंत्र उपस्थापना आम कॉलेज कोरापुटर सर्वप्रथम कॉलेज एथिमध्यरे पालन करिछि सुवर्ण जयंती युक्त दुई ठारु पीजी पर्यंत पढ़िबार सुविधा रहितबारु छात्र छात्री प्रथम पसंद पलटिछि कोरापुट सरकारी महाविद्यालय कॉलेज रे प्राय 3500 पिला पाठ पढ़ुछन्ति अधिकांश छात्र छात्री आदिवासी वर्गर सब सुविधा थाय मध्य अनेक समस्या मध्यरे गति करुछि एही कॉलेज आज आम कॉलेज रो एही अध्याय रे जिबा कोरापुट सरकारी कॉलेज प्राकृतिक परिवेश मध्यरे अवस्थित कोरापुट सरकारी महाविद्यालय एही महाविद्यालय केवल कोरापुट नुहे बरो अभिभक्त कोरापुट जिलार सर्वप्रथम कॉलेज आम कॉलेज कार्यक्रम रे आज आम पहुँचीचु कोरापुट सरकारी महाविद्यालय जदि तो अति पुरातन तथापि तार अनेक रही भित्तिभूमि अनेक रही समस्या 1968 मसीह स्थापित होता यह कॉलेज 52 वर्ष से पाद थापी एबे कॉलेज पछरे रहिछि एक गौरवमय इतिहास डीएवी कॉलेज भावे प्रथमे पंचायत भवन घरे आरंभ होइथिला युक्त दुई कलारे मात्र 9 जण ओ विज्ञान रे 93 जण पिलांकु नै आरंभ होइथिला पाठपढा स्थान अभावरु सकाळ एवं संध्यारे दुईटी पर्याय रे पाठ पढा जाउथिला सकाळे कला एवं संध्यारे विज्ञान रो क्लास 1970 मसीहारे ग्रेजुएशन पाठ्यक्रम आरंभ होइथिला 1982 मसीहारे कॉलेजटी को निज हाथ को नेले सरकार यापर 1999 मसीहारे सरकार यहाँ लीड कॉलेज भावे घोषणा करिथिले '93 आरंभ हैला पीजी क्लास 2012 डीएवी कॉलेज नाम परिवर्तन होई सरकारी कॉलेज मान्यता पाइला 2018 50 वर्ष पूरण कर सुवर्ण जयंती पालन करिछि कोरापुट सरकारी महाविद्यालय प्राय 60 एकर परिमित जमीरे कॉलेज एवं हॉस्टल रहिछि पहाड़ अंचल प्राकृतिक सौंदर्य भितर अवस्थित एही कॉलेज गोटिया पटे कोलाब डैम रहिथिबा बेले अन्य पटे जाइछि 26 नंबर जातीय राजपथ एहाई समस्तंकु कॉलेज निकट को टाणी आणुछि कोरापुट प्रकृति सदा सर्वदा समस्त करिछि मंत्रमुग्ध प्रकृतिर कोल भितर गढ़ी उठिता से ही दिन छोट अनुष्ठान समय स्वरे महाद्रुम पलटि आ सुफल पल्लवित बहु छात्र छात्री देश विदेश में निजर स्वतंत्र परिचय सृष्टि कर आम तो सब परिस्थिति सहित संग्राम कर आमर सीमित संबल परिस्थिति आसमें सब संग्राम कर सब निजर सुफल दिशा चेषा कर कॉलेज अवस्थित कल्पना करूँ गोटे आदिवासी अधिष्ठित अंचल हाँ आज भी देखो आज भी आम कहे गोटे मैं मन पाए निजी गर्व अनुभव कै जो मैंने शिक्षा पाँच वंश पीढ़ी से फास्ट जेनेसन लर्नर प्रथम पीढ़ी जो मैंने शिक्षा पाँच अच्छा कॉलेज प्रतिष्ठा होती देखो 1968 से अवस्था कौन थी देखो आप कतोटी स्कूल थे कतोटी एरिया थी आज तो आम अंचल अनेक दुकान बजार के देखुचे कि देखो 1968 एस्टाब्लीश कॉलेज दुईट सब्जेक्ट बोधे दुईट ही टीचर हाँ जो कतोटी भद्र व्यक्ति डीएवी आम कोरापुट मिसिकी मिलित उद्यम को आज साकर कले आम निश्चय ऋणी डीएवी अनुष्ठान तरफ कॉलेज स्टार्ट 1968 आप कहली 1970 कहते ग्रेजुएशन कोर्स कतोटे आर्ट्स प्रथम आरंभ होता साइंस सब कॉलेज से इतिहास आर्ट्स प्रथम आरंभ होता साइंस ग्रेजुएशन कोर्स आज बर्तमान अच्छे 14 विषय में ग्रेजुएशन शिक्षार आम पास सुविधा अच्छी अच्छा
पीजी कोर्सेस परवर्ती काल रे माने इंट्रोड्यूस 92-93 इंट्रोड्यूस होची मझे देखंतो कॉलेज होची 82 रे गवर्नमेंट टेक ओवर होची 1992 रे लीड कॉलेज होची एसो तो अवस्था चक्र सब होची आज कॉलेज छात्र संख्या छात्र छात्री संख्या होची 3000 प्लस कॉलेज गोटे बहुत भल जिन होची देखिए आपण देखिए दुईटी जिस कॉलेज भितर पशु दुईटी जिस मन हो जेतेबं विस्तारित परिवेश इनफ्रास्ट्रक्चर अच्छे कि विभिन्न समय सृष्टि कराई छात्र अशांति ना गोटे सुस्थ शांत वातावरण शिक्षक मानकर पाठ पढ़ाया प्रति गोटे बहुत आग्रह थिला शिक्षक छात्र संपर्क अति निविड़ पारिवारिक संपर्क भाला जहाँफल पे भल पाठ पढ़ुले ना करुले खाली तो पाठपढ़ डिबेट्रे ड्रामे विभिन्न प्रकार भल ना हो सरकार नि बहुत दाबी है अवश्य नवार उद्देश्य कौन जहाँ इनफ्रास्ट्रक्चर हम घरदार हम भल शिक्षक होते आसवे ये विषय गोटे चिंता करके सरकार ने कि बर्तमान देखा जा किसी घर होस्टेल होनफ्रास्ट्रक्चर ये सब जिनस किंतु गुणात्मक भाव में शिक्षार मान कमी जा कारण हूँ जो शिक्षक पोस्ट गुड़िक खाली पड़ा ताको सरकार पूरण करूना ये एवर नुहे प्राय 15-20 वर्ष है देखा जा जी आम सब रिटायर करके चलीगल आम जगार सेमती लोक मानने स्थायी लोक का पठेले जेहेतु आम कोरापुट आदिवासी पिला आम भाषा ये पढ़ाऊँ आम बुझला भाया तो ये शिक्षक मान लेक्चर मान भी बहुत भल आम को जमी आम न बुझले से बारंबार कौन जहाँ बुझुन जदि आमको बारंबार से पचार जोटा बुझुन से पचार समस्त बुझेपाई आम अच्छु तो से मैंने बही को फलो करके पढ़ाऊँ आज्ञा पढ़ापढ़ी तो बहुत भल ये पढ़ापाई आम एनवायरमेंट बहुत भल आज्ञा ये शैक्षिक वातावरण तो बहुत भल अच्छी पिला बहुत स्ट्रगल कर कॉलेज कोरापुट जिलारो 6 किलोमीटर डिस्टेंस किंतु तथापि पिलामानकर रेशियो बहुत भल अछि बहुत खुशी कथा आदिवासी अधिकृत अंचल हेले मध्य छात्र छात्री के अनुपात भितर छात्री के अनुपात बहुत अधिका छात्र उठारु जोटा कि देखले बहुत खुशी लगे आठ सब दृष्टि पिलामान के बहुत कोऑपरेटिव पिलामान आज पर्यंत भी खुशी लगे ए कॉलेज रे मोर 5 वर्ष समय हेगले भी ए कॉलेज रे पिलामान भितर कोनसी भी जो स्ट्राइक करंदी जो छात्र आंदोलन आज पर्यंत ए कॉलेज रे मु देखिनि जो कि बहुत भल लगे बहुत खुशी लगे से जो पिला सहित इंटरेक्शन अच्छी बहुत भल लगे कलेज सब प्रफुलिकल पॉइंट ऑफ व्यू रु कलेज बहुत भल आगु जो पढ़ु से आम चाहूँ ये गोटे विश्वविद्यालय मान्यता पाऊ जेहेतु ए कलेज बहुत गुडे पुराणा छात्र बाहर जाइंट से सब भल भल जगार अच्छा शिक्षार विकास वर्तमान स्थित जहाँ डी एवी कलेजर ताको सरकार जितेबले सरकार स्तर को निगला ये बहुत गुड़े पद पदवी खाली रही मोर अनुरोध जे सरकार को जे इटी प्रत्येक विभाग प्रत्येक अध्यापक को नियुक्ति करा जाए एवं आगामी दिन में कोरापुटर शिक्षार मान को वृद्धि करने आम डीएवी कॉलेज को विश्वविद्यालय मान्यता दि जाए कोरापुट सरकारी महाविद्यालय इतिहास और समस्या संपर्क में देखिले एवं नहींजा एक विरती विरति पर देखा विभिन्न क्षेत्र में केते अग्रगति करिछि एहि महाविद्यालय विरति पर स्वागत एबे देखा विभिन्न क्षेत्र में केते अग्रगति करिछि एहि महाविद्यालय 60 दशक रे कोरापुट रे डीएवी कॉलेज भावे आत्मप्रकाश करिथिबा कॉलेज टी वर्तमान सरकारी कॉलेज मान्यता पाइछि एवं अभ्यक्त कोरापुट जिल्लार अन्यतम पुराणा सरकारी कॉलेज भावे परिचित लाभ करिछि शिक्षार मान और भित्तिभूमि दृष्टि बेस भल थिले मध्य अनेक समस्या भितरे संतुलित होउछि एहि कॉलेज ओ तार छात्र छात्री कॉलेज को यह मध्य 52 वर्ष पूर्ण होते भी समस्या यार पिछा छाड़ी कोरापुट सहर ठू मात्र 5 किलोमीटर दूर से 26 नंबर जातीय राजपथ निकट में अवस्थित यह महाविद्यालय विस्तीर्ण जमी रही विधिवध योजना न थाई एठी सेठी छोट बड़ कोठा सब निर्माण होतिबारु पिलांको पाठपढ़ा सहायक हो पारुनाही कॉलेज रे अत्याधुनिक लाइब्रेरी नाही कि लाइब्रेरी नाहंती आवश्यक कर्मचारी केंद्रीय पाठागार रही हाथ गणती मात्र जने कर्मचारी रे चली पाठागार बही नेबाकु हेले घंटा घंटा धरी लाइन में छिड़ा हेबाकु पड़े
ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି କଲେଜରେ। ଅଧ୍ୟାପକ ପଦବୀ ବର୍ଷ ବର୍ଷ ଧରି ଫାଙ୍କା ପଡ଼ିଛି। ହାତଗଣତି ଅଧ୍ୟାପକଙ୍କୁ ଛାଡ଼ିଦେଲେ ଅଧିକାଂଶ ବିଭାଗର ଅଧ୍ୟାପକ ପଦବୀ ଖାଲି। ଅତିଥି ଅଧ୍ୟାପକ ହିଁ ସାହା ଭରସା ପାଲଟିଛନ୍ତି। ରହିବା ପାଇଁ କ୍ୟାମ୍ପସରେ ଘର ନଥିବାରୁ ବାହାରେ ରହୁଛନ୍ତି ଅଧ୍ୟାପକ ଏବଂ କର୍ମଚାରୀ। ମହାବିଦ୍ୟାଳୟଟି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବାରୁ ପିଜି ପିଲାଙ୍କ ପାଇଁ ପରୀକ୍ଷାଫଳ ପ୍ରକାଶ ପାଇବାରେ ଅହେତୁକ ବିଳମ୍ବ ବି ହେଉଛି, ଫଳରେ ନିଜ ଭବିଷ୍ୟତକୁ ନେଇ ଅନ୍ଧାରରେ ରହୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ କଲେଜର ପୁରାତନ ଅଧ୍ୟାପକ ଏବଂ ଅଧ୍ୟକ୍ଷ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଅତୀତରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ଅସୁବିଧା ସତ୍ତ୍ୱେ ଆମର ଯେଉଁ ଅଧ୍ୟାପକମାନେ ଦିନରାତି ପରିଶ୍ରମ କରି ଏହି କଲେଜରେ କ୍ୱାଲିଟି ଏଜୁକେସନ୍ ଦେଉଥିଲେ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିଲେ ଏବଂ ବିଶ୍ୱବିଦ୍ୟାଳୟରେ ଏଇଟା ସ୍ଥାନ ପ୍ରଥମ ସ୍ଥାନ ଅଧିକାର କରିପାରୁଥିଲା ଏବଂ ମୁଁ ନିଜେ ମଧ୍ୟ ଏହି କଲେଜରୁ ସସେକ୍ସ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିଥିଲି ସେହି ସମୟରେ 1972 ମସିହାରେ। କିନ୍ତୁ ବର୍ତ୍ତମାନ ଯଦିବା କଲେଜର ଭିତ୍ତିଭୂମି ବହୁତ ଉଚ୍ଚରେ ଅଛି, ସବୁ ପ୍ରକାର ସୁବିଧା ସରକାର ଭିତ୍ତିଭୂମିର କରିଛନ୍ତି, କିନ୍ତୁ ଯେହେତୁ ଅଧ୍ୟାପକ ଅଧ୍ୟାପିକା ଏବଂ ଅନ୍ୟାନ୍ୟ ଷ୍ଟାଫ୍ କଲେଜରେ ନାହାନ୍ତି, ତେଣୁକରି ଗୁଣାତ୍ମକ ଶିକ୍ଷା ଦାନ ହେଇପାରୁନାହିଁ, ଏଇଟା ହେଉଛି କ୍ଷୋଭର ବିଷୟ। ଲାଇବ୍ରେରୀ ପଢ଼ିବା ପାଇଁ ବହୁତ ସୁବିଧା କରାହେଇଛି ଏଇ ମହାବିଦ୍ୟାଳୟରେ ବା ଆମର କୋରାପୁଟ କଲେଜରେ, ତେଣୁ ଆମେ ଏଠାରେ ଲାଇବ୍ରେରୀ ପଢ଼ିବା ପାଇଁ ହଜାର ହଜାର ପିଲାମାନଙ୍କ ଠାରୁ ପାଠ ପଢ଼ିକି ଭଲ ଶିକ୍ଷା ପାଇବା ପାଇଁ ଏଠାରେ ଲାଇବ୍ରେରୀ ଆମେ ପ୍ରୟୋଗ କରିଥାଉ। ତେଣୁ ଆମେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଉଚ୍ଚରେ ମାନେ ରଖିବା ପାଇଁ ଆମେ ଏଇ ବିଭିନ୍ନ ଭାଷାରେ ଲେଖା ହେଇଛି, ଇଂରାଜୀରେ, ଓଡ଼ିଆରେ ଏବଂ ହିନ୍ଦୀ ମଧ୍ୟ ଆମ ଏଇ ଲାଇବ୍ରେରୀ ମିଳିବାକୁ ପାଏ। ତେଣୁ ମୋର ସାଙ୍ଗସାଥିମାନଙ୍କୁ ବିଭିନ୍ନ ଲାଇବ୍ରେରୀ କାର୍ଡ଼ ମାଧ୍ୟମରେ ଏଇ ସାର୍ମାନେ ତାଙ୍କ ପୁସ୍ତକ ମାନେ ଦିଅନ୍ତି, ପୁଣି ସେଟାକୁ 15 ଦିନ ପରେ ଆମେ ତାକୁ ଫେରସ୍ତ କରିବା ପାଇଁ କିଛି ଟୋଟାଲି ଫିଜ୍ ନାହିଁ। ଗରିବ ପିଲାମାନଙ୍କ ପାଇଁ ଏଠାରେ ବହୁତ ସୁବିଧା କରାହେଇଛି ଏଣ୍ଟ୍ରାନ୍ସ ପରୀକ୍ଷା ପ୍ରିପାରେସନ୍ କରିବା ପାଇଁ। ତ ଲାଇବ୍ରେରୀ ଗୋଟେ ସୁବିଧା ଅଛି ଯେ କିଛି ପଇସା ପତ୍ର ଲାଗିନି, କାହିଁକିନା ତୁମେ ଗୁରୁବାର ଦିନ ଇଏ କାର୍ଡ଼ଟା ଇସ୍ୟୁ କରିକି ଶୁକ୍ରବାର ଦିନ ନେଇକି ସବୁ କିଛି ପଢ଼ିପାରିବ। 3 ମାସରେ ହେବ ବହି ଗଲେ ପଇସା କ'ଣ 20 ଟଙ୍କା ପଡ଼ିବ ଫିଜ୍ ନିହାତି, କାହିଁକିନା ନ୍ୟୁ ବହି ଆସିବା ପାଇଁ। ତ ପିଲାମାନେ ବି 3 ମାସ ଏମିତି ରଖିବେନି, କାହିଁକିନା 2 ମାସ ରଖିବେ, ପିଲାଙ୍କ ପାଇଁ ଗୋଟେ ବହିରେ ସବୁ କିଛି ମିଳିବନି ନା, ତ ସବୁ ବହି ଫଲୋ କରିବା ଅଛି। ତ 15 ଦିନ ଏମିତି ଭିତରେ ଦେଖିକି ନେକ୍ସଟ ବହି ଅନ୍ୟ ବହିକୁ ଉପରେ କାର୍ଡ଼ ଆପ୍ଲାଏ କରୁଛନ୍ତି ଆଉ। ଇଏ ତ ବହୁତ ପୁରୁଣା କଲେଜ, କାରଣ 82ରେ ଯେତେବେଳେ DAV ଥିଲା, DAV ସଂସ୍ଥା ସେତେବେଳେ ପ୍ରାଇଭେଟ୍ ଥିଲା, 82ରେ ଗଭର୍ଣ୍ଣମେଣ୍ଟ ନେଇଗଲା ପରେ ତା'ପରେ ରେଗୁଲାର ଗଭର୍ଣ୍ଣମେଣ୍ଟ ଏଇଠି କଥା ବୁଝୁଛି। ଆଉ ଏଥିରେ ସେଣ୍ଟ୍ରାଲ ଲାଇବ୍ରେରୀ ଗୋଟେ ଅଛି ଆମ କଲେଜରେ, ଯେଉଁଟାକି ଆମର 3500ରୁ ଉର୍ଦ୍ଧ୍ୱ ପିଲା ହେବେ, ଏଠି ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସ୍ ଆର୍ ଡିପେଣ୍ଡିଂ ଅନ୍ ଦି ଲାଇବ୍ରେରୀ। ଆଉ ଏଠି ବିଭିନ୍ନ ଭେରାଇଟିର ଅଛି, ମାନେ ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ସବଜେକ୍ଟର ବହୁତ ସଫିସିଏଣ୍ଟ ବହି ଅଛି। ଆଉ ଏକାଡେମିକାଲି ବହିକି ଛାଡ଼ିଦେଲେ କମ୍ପିଟେଟିଭ୍ ବହି ମଧ୍ୟ ବହୁତ ଅଛି, ତାଙ୍କର ଫ୍ୟୁଚର୍ ମାନେ ଆଲୋକିତ ହେବା ପାଇଁ ସେମାନେ ବ୍ୟାଙ୍କିଂ କୋଚିଂ ନେଇପାରିବେ, ସେ ବହି ଅଛି। ଆଉ ISOS ଆଉ ଅନ୍ୟାନ୍ୟ ଯେତିକ ଟେକ୍ନିକାଲ କୋର୍ସ, ଜଏଣ୍ଟ ଏଣ୍ଟ୍ରାନ୍ସ, ମେଡ଼ିକାଲ କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ସବୁ ବହି ଏଠି ଅଛି, ସେମାନେ ଆପ୍ଲାଏ କଲେ ନେଇପାରିବେ। ଏଠି ପ୍ରାୟ ପାଖାପାଖି 56,784 ଖଣ୍ଡ ବହି ଅଛି, ଆଉ ବିଭିନ୍ନ ଜର୍ନାଲ ଅଛି, ମାଗାଜିନ୍ ଅଛି। ଅନ୍ୟାନ୍ୟ ବଡ଼ ବଡ଼ କଲେଜ ଅପେକ୍ଷା ଆମ ଏଠି ସରକାରୀ ମହାବିଦ୍ୟାଳୟରେ ବି ପିଲାମାନଙ୍କୁ ଭଲ ଶିକ୍ଷା ଦିଆହେଉଛି। ଆମର ଯେତିକି ସବୁ ମାନେ ପ୍ରାକ୍ଟିକାଲ ବିଷୟରେ ସବୁ ପ୍ରକାର କେମିକାଲ, ଏସିଡ୍ କେମିକାଲ ଏଣ୍ଡ ସବୁ ପ୍ରକାର ସୁବିଧା କରାହେଉଛି, ପିଲାଙ୍କୁ ବି ଯେମିତି ସେମାନେ ଭଲ ବୁଝିପାରିବେ ସେଇ ପ୍ରକାର ସେମାନଙ୍କୁ ଫେସିଲିଟି ଦିଆହେଉଛି, ହେଲା, ପିଲାମାନେ ବି ପଢ଼ାପଢ଼ି କରୁଛନ୍ତି। କମର୍ସ ଡିପାର୍ଟମେଣ୍ଟରେ 2 ଲେକ୍ଚରର ଅଛନ୍ତି, ଆକ୍ଚୁଆଲି 4 ଲେକ୍ଚରର ହେବା କଥା, କାରଣ 4 ଆମର ସବଜେକ୍ଟ ଅଛି, ଯେଉଁ ମେନ୍ ସବଜେକ୍ଟ 2 ଲେକ୍ଚରର ଅଛନ୍ତି, 2 ସବଜେକ୍ଟ ମାନେ 4 ସବଜେକ୍ଟ 2 ପଢ଼ାଉଛନ୍ତି ବାଣ୍ଟି ବାଣ୍ଟିକି, ତମକୁ 4 ସବଜେକ୍ଟରେ 4 ଲେକ୍ଚରର ଆବଶ୍ୟକ, କାହିଁକିନା ତାଙ୍କେ ଟାଇମ୍ ବି ମେଣ୍ଟେନ୍ କରିପାରୁନାହାନ୍ତି ଭଲରେ, କାହିଁକି ଫାର୍ଷ୍ଟ ଇୟର୍ ବି ଅଛନ୍ତି, ସେକେଣ୍ଡ ଇୟର୍ ବି ଅଛନ୍ତି, ତ ଟାଇମ୍ ଟିକେ ତାଙ୍କର କଷ୍ଟ ହେଇଯାଉଛି ଟିକେ କ୍ଲାସ୍ରେ ଆସି ପଢ଼ାଇବା ପାଇଁ, ସେଥିପାଇଁ ଆମେ କ୍ଲାସ୍ ମିସ୍ ବି କରୁଛୁ। ତ ଯଦି 4 ଲେକ୍ଚରର 4 ସବଜେକ୍ଟରେ ହେଇଥାନ୍ତେ ତ ଆମର ଟିକେ ଟାଇମ୍ ବି ମାନେ ଟାଇମ୍ ଅନୁସାରେ ଆମର ପାଠ ବି ପଢ଼ା ହେଇଥାନ୍ତା, ଆମେ ଟିକେ ଡେଭଲପ୍ ବି ହେଇଥାନ୍ତୁ।
ଆମ କଲେଜରେ ସବୁ ପ୍ରକାର ଫ୍ୟାସିଲିଟି ଥିଲେ ମଧ୍ୟ ଆମର ଟିଚର୍ସମାନଙ୍କର ବହୁତ ଅଭାବ ଅଛି। ମୁଁ ମୋ ନିଜର ଏଜୁକେସନ୍ ଅନର୍ସ କଥା କହିବି, ଆମ ଡିପାର୍ଟମେଣ୍ଟରେ ମାତ୍ର 2-3 ଟିଚର୍ ଅଛନ୍ତି, ଯାହା ଆମ ପାଇଁ କହିବାକୁ ଗଲେ ବହୁତ ଦୁଃଖର କଥା। ଏବଂ ଆମ ବରହମପୁର ୟୁନିଭର୍ସିଟିର ବହୁତ ମାତ୍ରାରେ ରେଜଲ୍ଟ ବହୁତ ଦିନ ପରେ ବାହାରୁଛି, ଯେଉଁଠି ଉତ୍କଳ ୟୁନିଭର୍ସିଟି ଅନ୍ୟ ୟୁନିଭର୍ସିଟି ତୁଳନାରେ ଆମ ରେଜଲ୍ଟ କମ୍ ଦିନରେ ବାହାରୁଛି। ପିଲାମାନେ ଯେତେବେଳେ ସେକେଣ୍ଡ ସେମିଷ୍ଟରରେ ଫାର୍ଷ୍ଟ ସେମିଷ୍ଟରରେ ପିଲାଙ୍କର ଯେତେବେଳେ ବ୍ୟାକ୍ ଲାଗୁଛି, ସେମାନେ ସେକେଣ୍ଡ ସେମିଷ୍ଟର ପଢ଼ିଲା ବେଳକୁ ସେମାନେ ଜାଣୁନାହାନ୍ତି ତାଙ୍କର ବ୍ୟାକ୍ ଲାଗୁଛି କି ନାହିଁ, ସେମାନେ କିପରି ଭାବରେ ପ୍ରିପେୟାର ହେବେ ତାଙ୍କର ଏକ୍ଜାମ୍ ପାଇଁ। ତେଣୁ ସେଥିପାଇଁ ସରକାରଙ୍କୁ ମୋର ଏତିକି ଅନୁରୋଧ କି ସେମାନେ ଜଲ୍ଦି ଜଲ୍ଦି ଯଦି ଅତି ଶୀଘ୍ର ଯଦି ସେ ପିଲାମାନଙ୍କର ରେଜଲ୍ଟ ବାହାର କରିବେ, ତାମାନେ ଆମେ ଚିର ଉପକୃତ ହେବୁ। ଗଭର୍ଣ୍ଣମେଣ୍ଟ ତରଫରୁ ତ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ ଗାର୍ଲସ୍ମାନଙ୍କ ପାଇଁ ଲଞ୍ଚ ହୋଇଛି, ସେଇଟା ଦିଆହେଉଛି। ପ୍ରତିବର୍ଷ ଆମର +2 +3 ପିଲାମାନେ ସେଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ରେ ଭାଗ ନେଉଛନ୍ତି, ଆଉ ତା ଜରିଆରେ ବହୁତ ପିଲା ଟ୍ରେନିଂ ହୋଇଛନ୍ତି। ଆଉ ଆମେ ବି ବହୁତ ଗୁଡ଼ିଏ କଥା ତାଙ୍କୁ ମିଟିଂ ମାଧ୍ୟମରେ, ଆମର ଯେଉଁ ସଭା ହୁଏ ସେଇ ମନ୍ଥଲି ଯେଉଁ ମିଟିଂ ହୁଏ ସେଇ ବିଷୟରେ ବି ଆମେ କହୁଛୁ। ତାଙ୍କର ହେଲ୍ଥ ଆଉ ହାଇଜିନ୍ ବିଷୟରେ ମଧ୍ୟ ସେମାନେ କେମିତି ତାଙ୍କର ଯତ୍ନ ନେବେ, ଆଉ ବିଭିନ୍ନ ପ୍ରକାର ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ହେଉଛି ତାଙ୍କର କ୍ଲିନ୍ନେସ୍, ବେସିନ୍ ସଫା କରିବା, ବାଥରୁମ୍ ସଫା କରିବା, ସେମାନେ ବି ସେଇ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେଉଛନ୍ତି। କଲେଜରେ ଅନେକ ସମସ୍ୟା ସତ୍ତ୍ୱେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ନେଇ ଗର୍ବିତ ଗୌରବାନ୍ୱିତ କୋରାପୁଟ ସରକାରୀ ମହାବିଦ୍ୟାଳୟ ବିବିଧ କ୍ଷେତ୍ରରେ ପାରଦର୍ଶିତା ଲାଭ କରି କଲେଜକୁ ମହିମା ମଣ୍ଡିତ କରିଆସିଛନ୍ତି ଏଠାକାର ଶିକ୍ଷାର୍ଥୀ। ସମସ୍ୟା ଭିତରେ ଥାଇ ବି ମହାବିଦ୍ୟାଳୟରେ ପ୍ରତିଭାର ଅଭାବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଦ୍ୱିତୀୟ ସରକାରୀ କଲେଜ ଏହି ମହାବିଦ୍ୟାଳୟ। କଲେଜର ଭିତ୍ତିଭୂମିର ସ୍ଥିତି ମଧ୍ୟ ବେଶ ଭଲ ରହିଛି। କଲେଜରେ ଅଧିକାଂଶ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସମସ୍ତଙ୍କ ରହିବା ପାଇଁ 300 ଶଯ୍ୟା ବିଶିଷ୍ଟ 2 ହଷ୍ଟେଲ ଅଛି। ବହୁତ ଭଲ ହଷ୍ଟେଲ, 300 ପିଲା ଆମେ ଏଠି ପ୍ରାୟ ରହୁ, ଆଉ ଏଠି ବହୁତ ସୁବିଧା କରାହେଇଛି ଖାଇବାର, ଆଉ ଆମକୁ ପାଣି ପିଇବା ପାଇଁ ବି ଏକ୍ୱାଗାର୍ଡ ଅଛି ଏଠି, ଆଉ ସବୁ ପ୍ରକାର ସୁବିଧା। ପାଠ ପଢ଼ିବା ପାଇଁ ମାନେ ଭଲ ପରିବେଶଟା ଏଇଟା ଗୋଟେ ଆମକୁ ଦିଏ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଛନ୍ତି ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଖେଳକୁଦ, ନୃତ୍ୟ, ବିଜ୍ଞାନ ଏବଂ NCC କ୍ଷେତ୍ରରେ ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। କ୍ରୀଡ଼ା ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ସତ୍ତ୍ୱେ ଦୃଷ୍ଟିହୀନ କ୍ରିକେଟର ସୁଖରାମ ଏହି ମହାବିଦ୍ୟାଳୟରେ ପଢ଼ି ଅନ୍ତର୍ଜାତୀୟ କ୍ରିକେଟର ହୋଇପାରିଛନ୍ତି। କଲେଜ ପରିବେଶ ତ ଭଲ ଏତେ ନଥିଲା, ବହୁତ ମାନେ କଲେଜଟା ଆମର ଜଙ୍ଗଲ ଭିତରେ କି ଥିଲା, ତ ଏବେ ବି ମୋତେ ଗୋଟେ କୋରାପୁଟ ଷ୍ଟେଟ୍ ଲେବଲ୍ ପର୍ବ ହୁଏ, ତ ତା ପାଇଁ କୋରାପୁଟ ଯେଉଁ ଡିଏଫ୍ କଲେଜ ସେଟା ଭେନ୍ୟୁ ଚୁଜ୍ କରାଗଲା, ତାପରେ ଯାଇକି ସେଟା ଟିକେ ସଫା ସୁତରା ହେଲା ପରେ କଲେଜ ଭଲ ଲାଗୁଛି। ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଥିଲା, ମୋତେ ସରିଯାଇଛି, ଆଉ ଏବେ କିଛି ମ୍ୟାଚ୍ ନାହିଁ। ଆମର ରଣଜୀ ଟ୍ରଫି ଯେମିତି ନର୍ମାଲ୍ ମାନଙ୍କର ହେଉଛି, ଆମର ସେମିତି ନାଗେଶ ଟ୍ରଫି ହେଉଛି, ତ ସେଇଟା ବର୍ଷକୁ ଥରେ ଗୋଟେ ଗେମ୍ ହେଉଛି। ସେଠି ତ ଖେଳିବା ପାଇଁ ଏତେ ଗ୍ରାଉଣ୍ଡର ବ୍ୟବସ୍ଥା ନଥିଲା, ଯାହା ଆମକୁ ଦରକାର ଥିଲା, ଯେତିକି ପଢ଼ାପଢ଼ିରେ ମୋତେ ସପୋର୍ଟ ଯାହା ଦରକାର ଥିଲା କଲେଜରୁ କୋରାପୁଟରୁ, ମୋତେ ସେଠି ସପୋର୍ଟ ମିଳିଛି। ଏଠିର ପିଲା କଲଚରରେ ଡ୍ୟାନ୍ସ ମାଧ୍ୟମରେ, ଆକ୍ଟିଂ ମାଧ୍ୟମରେ ନ୍ୟାସନାଲ୍ ଲେଭେଲ୍ ଯାଇକି ଆସିଛନ୍ତି। କିଛି ଦିନ ତଳେ ଆମର ପିଲା ଆଥଲେଟିକ୍ସରେ ବି ବରହମପୁର ୟୁନିଭର୍ସିଟି ପ୍ରାଇଜ୍ ପାଇକି ଆସିଛନ୍ତି, କ୍ରିକେଟରେ, ଫୁଟବଲରେ ଯାଉଛନ୍ତି, ତା ସହିତ ବ୍ୟାଡ଼ମିଣ୍ଟନରେ ବି ଯାଉଛନ୍ତି ବରହମପୁର ୟୁନିଭର୍ସିଟିରେ, ଇଣ୍ଟର ୟୁନିଭର୍ସିଟି, ତାପରେ ଅଲ୍ ଇଣ୍ଡିଆ ୟୁନିଭର୍ସିଟିର ବି କମ୍ପିଟିସନ୍ ସେଠି ବି ଯାଉଛନ୍ତି। ଇଭେନ୍ ଗତ ବର୍ଷ ଆମର 3 ଭାଇ ଏଠୁ ଜଣେ ଡ୍ୟାନ୍ସ, ଆମର ଯେଉଁ କୋରାପୁଟର ଡ୍ୟାନ୍ସ ଢେମ୍ସାକୁ କୋରାପୁଟରୁ ବରହମପୁର ୟୁନିଭର୍ସିଟି ସିଲେକ୍ସନ୍ ହେଲା ପରେ ସେ ନ୍ୟାସନାଲ୍ ଲେବଲ୍, ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଲେବଲ୍ରେ ଗୋଟେ କମ୍ପିଟିସନ୍ ହୋଇଥିଲା, ସେଠାରେ ସେ ପାର୍ଟିସିପେଟ୍ କରିଥିଲେ ଏବଂ ଗୋଟେ କୃତିତ୍ୱ ଲାଭ କରିଥିଲେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଲେବଲ୍ରେ। ଏବଂ ଡ୍ରାମା ହେଉଛି ଏଠି, ଆମ କିଛି ଡିପାର୍ଟମେଣ୍ଟ ନାହିଁ, ତ ଡିପାର୍ଟମେଣ୍ଟ ଯଦି ଡ୍ରାମା ଉପରେ ହେବ ତ ବହୁତ ଭଲ ହେବ। କୋରାପୁଟ ସରକାରୀ ମହାବିଦ୍ୟାଳୟ ଗୋଟାଏ ପଟେ ସଫଳତାର ଇତିହାସ, ଅନ୍ୟପଟେ ସମସ୍ୟାର ପାହାଡ଼, ତାରି ଭିତରେ ଭବିଷ୍ୟତ ଗଢ଼ିବା ଲାଗି ଆସିଥିବା ଶିକ୍ଷାର୍ଥୀଙ୍କୁ ନେଇ ଏହି ମଣିଷ ଗଡ଼ା କାରଖାନା ଆଗାମୀ ଦିନରେ ନୂଆ ଇତିହାସ ରଚିବ, ଅନ୍ୟମାନଙ୍କୁ ନୂତନ ଦିଗଦର୍ଶନ ଦେବ, ଏହି ଆଶା ଓ ଭରସାରେ ସମସ୍ତେ ବିଭୋର। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ TV। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜକୁ ଏଇଠି ରଖୁଛୁ। ନମସ୍କାର।